गुड मॉर्निंग एवरीवन, वेलकम टू माय चैनल। आज हूँ सैटरडे, आज आम मैंने बाहर छुके बुलवापी बापा माँ आम मैंने समस्ते मिसी बाहर छु सांताक्रूज बीच बुलवापी। प्रथम आम मैंने जीवु टेरेस पॉइंट, तापर आम मैंने नेचुरल ब्रिजेस बीच को जीवु। आम मैंने लेट हो गलु से मैंने समस्ते तल को पलिगले, मुझे जा मैंने भी बाहर छु बुलाप लगी थी वो। पानी गोटे बोटल नहीं किसी को ना। हमें मैंने ऐसे ही पहुंची गलु टेरेस पॉइंट रे। एठी ओशन साइड रे गोटे छोटो ट्रेल टे अच्छी, तो सेटा हमें मैंने समस्ते कवर करिबू। चलन तो आगो को जीबा। देखु व्यूटा के सुंदर देखा जा, बहुत दिन पर वेदर भल होती जेहेतु ओशन साइड से टिके विंडी अच्छी। देखु टेरेस पॉइंट रो व्यू के सुंदर देखा जा। देखु ह्वेल रत बड़ स्केलेटन, एक्चुअली ह्वेल इत बड़ साइज। देखु यहाँ हूँ ब्लू व्हेलर स्केलेटन केते बड़ो। आपण मैंने जानते ब्लू व्हेल पृथ्वीर हो सबुठ बड़ जीव।
এটা রেপ্লিকা নুহে ব্লু হোয়েলর রিয়েল স্কেলেটন। ଏବେ ଆମେମାନେ ଆସି ପହଞ୍ଚିଗଲୁ ନେଚୁରାଲ ବ୍ରିଜେସ୍ ବିଚ୍ ଷ୍ଟେଟ୍ ପାର୍କରେ। এই জায়গাকে শীত দিনে বহুত গুড়িয়ে মনার্চ বটরফ্লাই আসন্তি। আমমানকর একচুয়ালি টাইম নথিলা, সেতিপাই আমমানে টিকে ভিতরকু যাই পারলুনি, সেতিপাই সেমানকু মধ্যে দেখি পারলুনি, মিস করি গলু। ଗ୍ରୀନ୍ ଗ୍ରୀନ୍ ଏବର୍ଷ ବେଶୀ ବର୍ଷା ଯୋଗୁଁ ବହୁତ ଜଲ୍ଦି ଗ୍ରୀନ୍ ଗ୍ରୀନ୍ ଦେଖାହଉଛି। ଆମର ଏଇଟା ମା ଦେଖୁଛୁ ନା, ୟୁକାଲିପ୍ଟସ୍ର ଆମର ଏଇଭଳିଆ ସ୍ମେଲ୍ଟା ଆସେନି ନା। ସ୍ମେଲ୍ଟା ତା'ର ସେ ଏକ୍ଜାକ୍ଟ ସେମିତି ଆସୁଛି। ଡଷ୍ଟବିନ୍ ଥ୍ରୋ କରିଦିଅନ୍ତି। ବିଚ୍ଟି ଏଠି ସୁନ୍ଦର ଦେଖାଯିବା ପାଇଁ ଭାଙ୍ଗି ହୋଇ ପଡ଼ିଥିବା କାଠରୁ ସେମାନେ କେମିତି ରୂପ ଦେଉଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ଏଠି ସାଇଜ୍ କରି ରଖିଛନ୍ତି। ମା ତତେ କେମିତି ଲାଗିଲା ବିଚ୍ଟା, ଆମେରିକାର ବିଚ୍ଟା କେମିତି ଲାଗିଲା? ଏଇଠି ଭଲ ଲାଗିଲା, କିନ୍ତୁ ହେଉଛି ଆମର ଇଣ୍ଡିଆର କ'ଣ ବହୁତ
ଭଦ୍ରକୂଳ ର ପୁରୀ ବିଚ୍ ରା ବହୁତ ଦୋକାନ ବଜାର ବନ୍ଦ ଅଛି ବିଚ୍ କୋଳରେ ପୁରା ହେଉଛି ଶୋଇ ଯାଇଛନ୍ତି ବାଲି ଉପରେ ଆଉ ଫଟୋ ଉଠାଇବାରେ ସେମାନେ ବହୁତ ଯିଏ ଯାହା ଖାଇଲା ବିସ୍କୁଟ ଖୋଳ ପାଖରୁ ଆରମ୍ଭ କରିକି ଯେକୌଣସି ଜିନିଷ ଫଳମୂଳ କଦଳୀ ଚୋପା ସବୁ ଡଷ୍ଟ କରିଦେଲେ ଆକ୍ଚୁଆଲି ସେଗୁଡ଼ାକ ଚେଞ୍ଜ କରିବା ଦରକାର କିନ୍ତୁ ସବୁ ଜାଗାରେ ଡଷ୍ଟବିନ୍ ରଖିଲେ ସେଗୁଡ଼ାକ ପ୍ରପର କ୍ଲିନ୍ ରୁହନ୍ତା ବିଚ୍ ଗୁଡ଼ାକ ସେଇଠି ଆମର କ'ଣ ରାସ୍ତାରେ ପରିସ୍ରା କରିଦେଉଛେ କିନ୍ତୁ ଏଠି ଦେଖିଲି ରେଷ୍ଟ ରୁମ୍ ଅଛି ସବୁ ଜାଗାରେ ମାନେ ଯେକୌଣସି ଜାଗାରେ ମେନ୍ ଓମେନ୍ ଅଲଗା ଅଲଗା ରେଷ୍ଟ ରୁମ୍ ବି ଅଛି ସେମାନେ ହେଉଛି ଯାଇପାରୁଛନ୍ତି ପୁରା ରାସ୍ତା ଘାଟରେ କୌଣସି ଅପରିଷ୍କାର ଟିକେ ପକାଇ ପାରିବିନି ସବୁ ଜାଗା ରଖିଲେ ପ୍ରତ୍ୟେକ ଜାଗାରେ ଡଷ୍ଟବିନ୍ ଆଉ ବିଚ୍ଟା ବି ପୁରା କ୍ଲିନ୍ ଦେଖିଲି ଜଣେ ତାର ସବୁ କ'ଣ ଧରିକି ମେସିନ୍ ପୁରା ଘୁରାଉଛନ୍ତି ଯେମିତି ପୁରା କ୍ଲିନ୍ ରହିବ ଫଟୋ ଉଠାଇବା ପାଇଁ ଖୁବ ସୁନ୍ଦର ହେଉଛି ସେମାନେ ଆମେରିକାନ୍ ଯେ ପୁରା ଗାତ କରିଦେଉଛନ୍ତି ବାଲିରେ ସେମାନେ ସବୁ ନେଇକି ଆସୁଛନ୍ତି ସେମିତି ଏନ୍ଜୟ କରିବା ପାଇଁ ଗାତ ପୁରା ବାଲିରେ ଗାତ ଖୋଳି ଫଟୋ ଉଠାଉଛନ୍ତି ଗାତ ଖୋଳିକି ତା ଭିତରେ ପୁରେଇ ଫଟୋ ଉଠାଉଛନ୍ତି କାଠ ଗୁଡ଼ିକ ସବୁ ତାକୁ ଚାରିପଟ ସଜାଇ ଦେଉଛନ୍ତି ତା ଭିତରେ ରହିକି ଫଟୋ ଉଠାଉଛନ୍ତି ନ୍ୟାଚୁରାଲ ବିୟୁଟି ଆଉ ଚାରିପଟରେ ଗଛ ଏତେ ସୁନ୍ଦର ହେଇଛି ଖୁବ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ପୁରା ଆକାଶ ଛୁଆଙ୍କ ଗଛ ଦେଖାହେଉଛି ଆଉ ଗୋଟେ ଭ୍ୟୁ ଦେଖିଲି ପୁରା କନ୍ୟାକୁମାରୀର ଯେମିତି ଗୋଟେ ହେଉଛି ପାହାଡ଼ ଗୋଟେ ରହିଛି ସେମିତି ଏଠି ବି ଦେଖିଲି ଗୋଟେ ସାଇଡ଼୍ର ଗୋଟେ ପୁରା ପାହାଡ଼ ଭିଡ଼ିକି ରହିଛି ଭାରି ସୁନ୍ଦର ଲାଗିଲା ମୋତେ ବାପା ତୁମକୁ କେମିତି ଲାଗିଲା ପାହାଡ଼ଟି ଏତେ ସୁନ୍ଦର ହେଇଛି ଆଉ ସାନ୍ତାକୁ ବାସ୍ତବରେ ମନେ ପଡ଼େ ସେଇ କବିଙ୍କର କଥା ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ବାସ୍ତବରେ ଆମେ ଭାରତବର୍ଷରେ ରହିଛୁ ଏବଂ ଭାରତବର୍ଷରେ ବହୁ ଦିନ ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ସ୍ୱଚ୍ଛ ଭାରତ ଅଭିଯାନ କରିଥିଲେ ତଥାପି ଲୋକମାନଙ୍କ ଭିତରେ ଗନ୍ଧିଆ ଦୋଷ ଯାଇନାହିଁ କିନ୍ତୁ ଏଠି ଦେଖିବାକୁ ଗଲେ କୌଣସି ପ୍ରକାର ଗୋଟେ ଗନ୍ଧିଆର ପ୍ରଶ୍ନ ଉଠୁନାହିଁ ବାସ୍ତବରେ ଏ ସ୍ଥାନ ଏଭଳି ଏକ ସ୍ଥାନ ଯେଉଁ ସ୍ଥାନରେ ବାହାରେ ମଧ୍ୟ କେହି ପାସ୍ ଯାଇପାରିବେ ନାହିଁ ପାସ୍ କରିବା ପାଇଁ ମହିଳାଙ୍କ ପାଇଁ ପୁରୁଷଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା ଅଛି ଡଷ୍ଟବିନ୍ରେ ଯେ କୌଣସି ଯିଏ କଦଳୀଟିଏ ଖାଉ ବା ଫଳ ଅନ୍ୟ କିଛି ଖାଉ ତାକୁ ମଧ୍ୟ ସେଇ ଡଷ୍ଟବିନ୍ରେ ମଧ୍ୟ ପକାଇବାର ବ୍ୟବସ୍ଥା ରହିଛି ଆଉ ଏଭଳି ଏକ ସ୍ଥାନ ଏଇ ସାନ୍ତାକ୍ରୁଜ୍ର ପ୍ରଶାନ୍ତ ମହାସାଗର ଏବଂ ସାଗରର ଯେଉଁ ଢେଉ ସେ ଢେଉ ଉର୍ମିମାଳା ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି ଅନେକ ଆକର୍ଷଣୀୟ ଆସୁଛନ୍ତି ସମସ୍ତ ଦର୍ଶକବୃନ୍ଦମାନେ ଯାହାକୁ ଦେଖିକି ମନଲୋଭା ଆନନ୍ଦ ଅନୁଭବ କରୁଛନ୍ତି ତ ସଙ୍ଗେ ସଙ୍ଗେ ଭଗବାନଙ୍କ ସୃଷ୍ଟିରେ ପ୍ରକୃତି ପରିବେଶ ଯେଉଁ ରହିଛି ବୃକ୍ଷ ଅନେକ ଦିନରୁ ବଡ଼ ବଡ଼ ବୃକ୍ଷ ଯେଉଁ ବୃକ୍ଷ ଗୁଡ଼ିକ ଦେଖିଲେ ଅନୁଭବ କରିହେବ ଏ କାହୁଁ ଆଦିମ କାଳରୁ ଆଉ ରହିଆସିଛି କି ଯେପରି ଭାବରେ ଅକ୍ଷୟବଟ ରହିଅଛି ପ୍ରୟାଗ କ୍ଷେତ୍ରରେ ସେପରି ଭାବରେ ଅନେକ ଦିନରୁ ବିରାଟ ବିରାଟ ବୃକ୍ଷମାନ ବିରାଜମାନ ହୋଇଛି ଏବଂ ପରିବେଶକୁ ଅତ୍ୟନ୍ତ ସୁନ୍ଦର ସାକାର କରୁଛି ମନଲୋଭା ତାକୁ ଛାଡ଼ି ଯିବା ପାଇଁ ଏଠି ମନ ହେଉନାହିଁ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ସେ ବାଲିର ଭୂମି ଉପରେ ବାଲୁକା ଶିଳ୍ପୀ ଭଳି ସିଏ ମଧ୍ୟ ବାଲିରେ ତିଆରି କରୁଛନ୍ତି ସାନ୍ତାକ୍ରୁଜ୍ ତତ୍ସଙ୍ଗେ ସେ ଅନେକ କାଠ ଗୁଡ଼ିକ ମଧ୍ୟ ଶୁଷ୍କ କାଠ ଗୁଡ଼ିକୁ ସ୍ଥାପନ କରି ତାକୁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛନ୍ତି ବାସ୍ତବରେ ଭଗବାନଙ୍କ ଦରବାରରେ ସୃଷ୍ଟି ହୋଇଥାଏ ପ୍ରକୃତି ରାଣୀ ପ୍ରକୃତିରେ ଏଠି ସଜ୍ଜୀକୃତ ହୋଇ ରହିଛି ଯେଉଁଥିପାଇଁ କି ଆକର୍ଷଣୀୟ ହୋଇ ଅନେକ ଅନେକ ଲୋକମାନଙ୍କର ସମାଗମ ଯେଉଁ ସ୍ଥାନ କି ସମସ୍ତଙ୍କୁ ବିଭୋର କରିଦେଇଛି ସେଥିପାଇଁ ଆମେ ମଧ୍ୟ ଅନେକ ଦୂରରୁ ଆସିଥିଲେ ମଧ୍ୟ ଆଜିପରି ଦିନରେ
ସାନ୍ତା କୁଇଜ୍ ପାଇଁ ମନ ଆମର ସମସ୍ତଙ୍କର ଲାଗିଲା ଯେ ଏଠାକୁ ଯିବା, ସେଠି ବୁଲି ଆନନ୍ଦ ଅନୁଭବ କରିବା। ତା ସଙ୍ଗେ ସଙ୍ଗେ ପ୍ରକୃତିର ଯେଉଁ ରାଣୀ, ପ୍ରକୃତି ରାଣୀ ସଜ୍ଜୀକୃତ ରହିଛି ସତେବା ବୃକ୍ଷ ଲତାମାନେ, ସେମାନେ ଆଉ ଆମକୁ ଆନନ୍ଦରେ ସେ ଡାକୁଛନ୍ତି କି ଆସ ଆସ। ଏଠାରେ ପ୍ରକୃତି ଶୋଭା ପ୍ରଶାନ୍ତ ମହାସାଗର ସାଗରର ସମସ୍ତ ଢେଉକୁ ଅନୁଭବ କରିବା ସଙ୍ଗେ ସଙ୍ଗେ ଏବଂ ବୃକ୍ଷ ଲତାର ସମସ୍ତଙ୍କ ମଧ୍ୟରେ ରହିଛନ୍ତି, ଭରି ହୋଇଛନ୍ତି ପକ୍ଷୀମାନେ। ପକ୍ଷୀମାନଙ୍କର କାକଳି ରାମରେ ଅତ୍ୟନ୍ତ ମୂର୍ଚ୍ଛିତ ହେଉଛି ଏ ସ୍ଥାନଟି, ଯେଉଁ ସ୍ଥାନକୁ ଛାଡ଼ି ଯିବା ପାଇଁ ମନ କେବେ ହେଉନାହିଁ, ତଥାପି ତ ଯିବାକୁ ପଡ଼ିବ। କର୍ତ୍ତବ୍ୟରେ ସମସ୍ତେ ଆମେ ବନ୍ଧା, ନିୟତିରେ ସମସ୍ତେ ଆମେ ବନ୍ଧା। ଆମେମାନେ ଯାଉଛୁ ଯେଉଁ ସ୍ଥାନରୁ ସେ ସ୍ଥାନକୁ ପୁନର୍ବାର ଆସିବା ପାଇଁ ଫେରେ ମନ ହେଉଛି ବାରମ୍ବାର। ଏଠି ରହିଛନ୍ତି ଅନେକ ଅନେକ ରହିଛନ୍ତି, ଆମେରିକାର ଥିବା ସମସ୍ତ ଅଧିବାସୀମାନେ ତତ୍ସଙ୍ଗେ ସେ ଭାରତୀୟ ଅଧିବାସୀମାନେ ଅନେକ ମାତ୍ରାରେ ଏଠି ସମାଗମ ହୋଇଛନ୍ତି, ଯାହାକି ଆମମାନଙ୍କୁ ମଧ୍ୟ ଅତି ଏତେ ପ୍ରୀତି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ସେ ଆନନ୍ଦକୁ ଛାଡ଼ି ଆମକୁ ଯିବାକୁ ମିଳୁନାହିଁ, ୟାଠାରୁ ଶାନ୍ତି ଆଉ କ'ଣ ଥାଇପାରେ। ତ ବାସ୍ତବରେ ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ ଶାନ୍ତି ବିରାଜମାନ ଏବଂ ଯେଉଁ ସ୍ଥାନରେ ଅନେକ ଅନେକ ଖାଲି ଯିଏ ରହିଛନ୍ତି ଏଠି ଆସି ପୁରୁଷ ଲୋକମାନେ ତା ନୁହେଁ, ସ୍ତ୍ରୀ ଲୋକମାନେ ଝିଅମାନେ ଅନେକ ଆସୁଛନ୍ତି। ଏ ପ୍ରଶାନ୍ତ ମହାସାଗର ନିକଟରେ ଭରି ରହିଛି ପ୍ରାକୃତିକ ପରିବେଶ ଏବଂ ଗବେଷକମାନେ ଆସୁଛନ୍ତି ଅନେକ ମାତ୍ରାରେ, ଏବଂ ଯେଉଁ ଗବେଷକମାନେ ଏଠାରେ ଆସି ତାଙ୍କର ସମସ୍ତ ଗବେଷଣା କରିବାର ପଦ୍ଧତିକୁ ଲିପିବଦ୍ଧ କରି ନେଇ ଯାଉଛନ୍ତି। ପ୍ରକୃତରେ ଇଏ ହେଉଛି ଗୋଟିଏ ସ୍ଥାନ, ଯେଉଁ ସ୍ଥାନ କି ଆମର ଯେଭଳି ଭାବରେ ଭାରତବର୍ଷର ଓଡ଼ିଶାର ଜଗନ୍ନାଥଙ୍କ ପାଇଁ ଆଜି ସବୁଆଡ଼େ ଅତ୍ୟନ୍ତ ପ୍ରସିଦ୍ଧ ଲାଭ କରିଛି, ସେଇ ଜଗନ୍ନାଥଙ୍କ ନିକଟବର୍ତ୍ତୀ ସ୍ୱର୍ଗଦ୍ୱାର ନିକଟରେ ଯେଉଁ ରହିଛି ବାଙ୍କି ମହାଣ, ଯେଉଁ ବାଙ୍କି ମହାଣର ଢେଉ ଯେଭଳି ଭାବରେ ଅତ୍ୟଧିକ ମାତ୍ରାରେ ଲୋକମାନଙ୍କୁ ଦେଖିଲା ପରେ ଉତ୍ଫୁଲ୍ଲିତ ହୋଇ ଉଠେ, ସେହିପରି ଭାବରେ ପ୍ରଶାନ୍ତ ମହାସାଗରର କୂଳୁ କୂଳୁ ଝରଣାର ଯେଉଁ ସମସ୍ତ ନିନାଦକୁ ଦେଖି ଏବଂ ତା'ର ଯେଉଁ ଢେଉ, ତା ଢେଉର ସମସ୍ତଙ୍କୁ ମନଲୋଭା କରୁଛି, ଏବଂ ଯେଉଁଥିପାଇଁ କି ସେ ଢେଉ ଅନ୍ୟମାନଙ୍କୁ ଜଣାଇ ଦେଉଛି ସତ ବା ଆମକୁ ସେ ଡାକୁଛି ଆସ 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 ଏ ପାଖକୁ ଆସ। ସେଠାକୁ ଆମେମାନେ ଧାଇଁ ଯାଉଛୁ ତା'ର ଜଳକୁ ଆଣି ସ୍ପର୍ଶ କରିବା ପାଇଁ, ତା'ର ଜଳ। ସେଥିପାଇଁ କୁହାଯାଏ, ଶାସ୍ତ୍ରରେ କୁହାଯାଇଛି, ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ପ୍ରକୃତରେ ଆମେ ଏ ସ୍ଥାନକୁ ଆସି ଆଜି ଏକ ଅନୁଭବ କରୁଛୁ, ଆନନ୍ଦର ଅନୁଭବ କରୁଛୁ, ଏବଂ ଯେଉଁଥିପାଇଁ କି ତା ଆମମାନଙ୍କ ପକ୍ଷେ ଏହି ଦିନଟି ଏକ ସ୍ମରଣୀୟ ଦିନ ହୋଇ ରହିବ, ଯେଉଁ ସ୍ମରଣ ଦିନଟାକୁ ଆମେ କେବେ ଭୁଲି ପାରିବୁ ନାହିଁ। ସେଇ ହେଉଛି ପ୍ରଶାନ୍ତ ମହାସାଗର ଶାନ୍ତା କୁଇଜ୍, ଶାନ୍ତା କୁଜ୍, ଯେଉଁ ଶାନ୍ତା କୁଜ୍କୁ ଆଜି ସୁଶୋଭିତ କରୁଛି ଅନେକ ଅନେକ ବୃକ୍ଷଲତା, ଅନେକ ଅନେକ ସମସ୍ତ ପକ୍ଷୀମାନଙ୍କର କାକରା ବି କୁଜନ ସମସ୍ତଙ୍କୁ ମୁଖରିତ କରୁଛି। ଧନ୍ୟ ସେହି ଆମେରିକାର କାଲିଫର୍ଣ୍ଣିଆସ୍ତ ଶାନ୍ତା କୁଜ୍। ସାନ ଜ୍ୱାଇଁ ପରସ୍ମର ଆଚାର୍ଯ୍ୟ ଓ ସାନ ଝିଅ ସୁବ୍ରାମୟୀ ମିଶ୍ର ତାଙ୍କର ତତ୍ତ୍ୱାବଧାନରେ ଏଠାକୁ ଆମେ ଆସି ତାଙ୍କ ଘରେ ରହିଥିଲୁ ମଧ୍ୟ, ତଥାପି ଅନେକ ଜାଗା ବୁଲିଲୁ, କିନ୍ତୁ ଆମକୁ ଏହି ସ୍ଥାନଟି ଶାନ୍ତା କୁଜ୍ ଓ ପ୍ରଶାନ୍ତ ମହାସାଗର ଆମକୁ ଅତି ଆନନ୍ଦିତ କଲା, ଯଦ୍ୱାରା କି ଆମେ ତାକୁ କେବେ ଜୀବନରେ ଭୁଲି ପାରିବୁ ନାହିଁ। ତା'ର କାରଣ ଏ ସ୍ଥାନକୁ ଆସିବାର କେବେ ଆମର କ୍ଷମତା ହୋଇନଥାନ୍ତା, ତା କେବଳ ମାତ୍ର ସାନ ଜ୍ୱାଇଁ ଓ ଝିଅଙ୍କ ପାଇଁ ଏ ସ୍ଥାନରେ ଆସି ଆମେ ପହଞ୍ଚି ପାରିଲୁ, ଏବଂ ମନଲୋଭା ସ୍ଥାନଟିକୁ ଛାଡ଼ି ଆମେ ଯାଉଛୁ ସତ, କିନ୍ତୁ ସ୍ମୃତିରେ ରହିବ ସବୁଦିନ ପାଇଁ, ତା କେବେ ଭୁଲି ହେବ ନାହିଁ।
से जो प्रशांत महासागर जो ढे आर जो उर्मी माला सम सबुदिन मन पड़ वास्तव में से ही बांकी मुहाण कथा जय जगन्नाथ जय जगन्नाथ जय श्री राम हमें फेर आम घर को आज बाय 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 बाय।